ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶ ପ୍ରଥମ ଇଲେକ୍ଟ୍ରିକ୍ ବଲ୍ ତିଆରି କରିଥିଲା? Option A India, option B Japan, option C ଚୀନ, ଅପସନ୍ ଡି ଆମେରିକା। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ବାଂଲାଦେଶରେ ଗଙ୍ଗା ନଦୀକୁ କ'ଣ କୁହାଯାଏ? Option A Jamuna, option B Krishna, option C Padma, option D Kaveri. ଏହାର ଉତ୍ତରଟି ହେଉଛି ଅପସନ୍ ସି ପଦ୍ମା। ତୃତୀୟ ପ୍ରଶ୍ନଟି ହେଉଛି, ମାନବ ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 18 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 40 ବର୍ଷ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି 40 ବର୍ଷ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଦାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ବୁନ୍ଦେଲଖଣ୍ଡରେ, ଅପସନ୍ ବି ଉତ୍ତରାଖଣ୍ଡରେ, ଅପସନ୍ ସି ମିଜୋରାମରେ, ଅପସନ୍ ଡି ଝାଡ଼ଖଣ୍ଡରେ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡରେ। ପଞ୍ଚମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ଗୋଲାପ, option C lotus, option D ରାଫଲସିଆ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ରାଫଲସିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ସରୟୁ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗୋମତୀ ନଦୀ। ଏହାର ଉତ୍ତରଟି ହେଉଛି ଅପସନ୍ ବି ସରୟୁ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଦର ଟେରେସା କେଉଁଠାରେ ଜନ୍ମ ହୋଇଥିଲେ? Option A India, option B Albania, option C Pakistan, option D America. ଏହାର ଉତ୍ତରଟି ହେଉଛି ଅପସନ୍ ବି ଆଲବାନିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏକ ଫୁଟବଲ ଦଳରେ କେତୋଟି ଖେଳାଳି ଖେଳନ୍ତି? ଅପସନ୍ ଏ 10ଟି ଖେଳାଳି, ଅପସନ୍ ବି 12ଟି ଖେଳାଳି, ଅପସନ୍ ସି 11ଟି ଖେଳାଳି, ଅପସନ୍ ଡି 15ଟି ଖେଳାଳି। ଏହାର ଉତ୍ତରଟି ହେଉଛି ଅପସନ୍ ସି 11ଟି ଖେଳାଳି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Gujarat, option B Maharashtra, option C Madhya Pradesh, option D Tamil Nadu. ଏହାର ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଙ୍ଗା କେବେ ଜାତୀୟ ନଦୀ ଘୋଷିତ ହେଲା? ଅପସନ୍ ଏ 2005, ଅପସନ୍ ବି 2002, ଅପସନ୍ ସି 2006, ଅପସନ୍ ଡି 2008। ଫ୍ରେଣ୍ଡସ୍, ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି 2008।